ମୁଁ ଯାହା ପଚାରୁଛି ମୋ ପ୍ରତ୍ୟେକଟି କ୍ୱେଶ୍ଚିନ୍ ପ୍ରତ୍ୟେକଟି ଆନ୍ସର ଦିଅ ଠିକ ଅଛି ଇଏ ହଉଛି ତମ ପୁଅ ତ ନାଇଁ ମୁଁ ତା ବାପା ତମର ଇଏ ତମ ପୁଅ ନୁହଁ ଆମରି ପୁଅ ଆରେ ସେଇ କଥା କହୁଛି ତମ ପୁଅଟି ନା ଆଉ ମୁଁ ତା ବାପା ଠିକ ଅଛି ଆଚ୍ଛା ତମ ବାପ ଇଏ ତ ନା ଆଉ ମୁଁ ତାଙ୍କର ପୁଅ ମାନେ ଇଏ ତ ବାପ ନୁହଁ ହାଁ ବାପା ଆମର ତମ ବାପା କି ସିଏ ନାଇଁ ମୁଁ ତାଙ୍କ ପୁଅ ଟିକେ ଟିକେ ଖାଲି ଗୋଟେ ମିନିଟ୍ ତମେ ତା ବାପ ତ କାଣ୍ଟଲେ କଥା ଆରେ ସିଏ ବାପା ମୁଁ ପୁଅ ମୁଁ ସେଇ କଥା କହୁଛି ତମେ ପୁଅଟି ଆରେ ମୁଁ ବାପା ସିଏ ପୁଅ ତମେ ପୁଅ ଇଏ ବାପ ମୁଁ ଶ୍ୱଶୁର ଆରେ ମୁଁ ବାପା ଇଏ ପୁଅ ତମେ ଶ୍ୱଶୁର ଆରେ ପୁଅ ସେଇ କଥା ତୁ କହୁଛୁ ଶଳାଟି ଇଏ ହଉଛି ବାପ ମୁଁ ପୁଅ ତୁ ଶ୍ୱଶୁର ହେଇଗଲା ଶ୍ୱଶୁର ଗାଣ୍ଟ ଲାଗିଆ କଥାଟା କହୁଛ ବଜେଇ ଦେବି ତମେ ଶ୍ୱଶୁର ମୁଁ ପୁଅ ସିଏ ବାପା ଘଟା ହେଲା ଗୋଡା କହୁଛି ତତେ ଶଳାଟି କଣ ବୁଝୁଛୁ ତୁ ଶଳା ମୋ ଘରେ ବାଗଡା ଖାଇକି ଶୋଇଛୁ ଶଳା ରାତି କାଟୁଛୁ ବସିଆ ଶଳା ସେ ଶାଶୁ ତା ସାଙ୍ଗରେ ମୋ କଥା ତମ ସହ କିଛି ନୁହଁ